ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ ଓଡି 24 ଫାଷ୍ଟ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଓଡ଼ିଶା ପାଇଁ 455 କୋଟି ଟଙ୍କା ଅନୁଦାନ କଲା କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶା ଓ ରାଜସ୍ଥାନର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024-25 ଆର୍ଥିକ ବର୍ଷରେ ପଞ୍ଚଦଶ ଅର୍ଥ ଆୟୋଗ XV FC ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଓଡ଼ିଶାର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2024 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି, ଅର୍ଥାତ୍ 370.20 କୋଟି ଟଙ୍କା ଏବଂ 2024 ଆର୍ଥିକ ବର୍ଷ ପାଇଁ ଅଣବନ୍ଧିତ ଅନୁଦାନର ପ୍ରଥମ କିସ୍ତିର ବକେୟା ରାଶି 84,05,086 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଏହି ପାଣ୍ଠିରେ ରାଜ୍ୟର ସମସ୍ତ ଯୋଗ୍ୟ 6794ଟି ଗ୍ରାମ ପଞ୍ଚାୟତ, 314ଟି ବ୍ଲକ ପଞ୍ଚାୟତ ଏବଂ 30ଟି ଜିଲ୍ଲା ପଞ୍ଚାୟତ ପାଇଁ ରହିଅଛି। ବେତନ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠା ଖର୍ଚ୍ଚ ବ୍ୟତୀତ ସମ୍ବିଧାନର 11 ଅନୁସୂଚୀରେ ଥିବା 29 ବିଷୟ ଅଧୀନରେ ପଞ୍ଚାୟତି ରାଜ ଅନୁଷ୍ଠାନ PRI, ଗ୍ରାମୀଣ ସ୍ଥାନୀୟ ସଂସ୍ଥା RLB ଦ୍ୱାରା ସ୍ଥାନ ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ଅଣବନ୍ଧିତ ଅନୁଦାନ ବ୍ୟବହାର କରାଯିବା। କ, ODF ସ୍ଥିର ପରିମଳ ଏବଂ ରକ୍ଷଣାବେକ୍ଷଣ ମୌଳିକ ସେବା ପାଇଁ ଅନୁଦାନ ବ୍ୟବହାର କରାଯାଇପାରିବ ଏବଂ ଏଥିରେ ଘରୋଇ ବର୍ଜ୍ୟବସ୍ତୁର ପରିଚାଳନା ଏବଂ ବିଶୋଧନ, ବିଶେଷ କରି ମାନବ ମଳ ଏବଂ ବର୍ଜ୍ୟ ପରିଚାଳନା ଏବଂ ଖ, ପାନୀୟ ଜଳ ଯୋଗାଣ, ବର୍ଷା ଜଳ ସଂରକ୍ଷଣ ଏବଂ ଜଳ ପୁନଃ ବ୍ୟବହାର ଅନ୍ତର୍ଭୁକ୍ତ ହେବ। ଭାରତ ସରକାର ପଞ୍ଚାୟତି ରାଜ ମନ୍ତ୍ରଣାଳୟ ଏବଂ ଜଳଶକ୍ତି ମନ୍ତ୍ରଣାଳୟ, ପାନୀୟ ଜଳ ଓ ପରିମଳ ବିଭାଗ ମାଧ୍ୟମରେ ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ ରାଜ୍ୟମାନଙ୍କୁ ପଞ୍ଚଦଶ ଅର୍ଥ ଆୟୋଗ XVFC ଅନୁଦାନ ପ୍ରଦାନ କରିବାକୁ ସୁପାରିଶ କରିଛନ୍ତି, ଯାହାପରେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଥାଏ। ଆବଣ୍ଟିତ ଅନୁଦାନଗୁଡ଼ିକ ଏକ ଆର୍ଥିକ ବର୍ଷରେ ଦୁଇଟି କିସ୍ତିରେ ସୁପାରିଶ ଏବଂ ପ୍ରଦାନ କରାଯାଏ। ପଞ୍ଚାୟତି ରାଜ ଅନୁଷ୍ଠାନ PRI, ଗ୍ରାମୀଣ ସ୍ଥାନୀୟ ସଂସ୍ଥା RLB କୁ ପ୍ରଦାନ କରାଯାଉଥିବା ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ତୃଣମୂଳ ସ୍ତରର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଆର୍ଥିକ ସହାୟତା ଗ୍ରାମୀଣ ସ୍ଥାନୀୟ ଶାସନରେ ଉନ୍ନତି ଆଣିବା, ଉତ୍ତରଦାୟିତ୍ୱକୁ ବୃଦ୍ଧି କରିବା ଏବଂ ଗ୍ରାମରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରୁଛି। ବ୍ୟୁରୋ ରିପୋର୍ଟ, ଓଡି 24 ଫାଷ୍ଟ ନ୍ୟୁଜ୍।